नमस्कार मणिभोज को स्वागत प्रथम देखा हेडलाइंस अडुआर एसआई बुगुड़ा कोर्ट एसआई सूर्य नारायण बेहरा नाँ एतला हत्या उद्यम मामलार अभियुक्त को जमीन पर विचारपति जाल दस्तखत नहीं अभियोग करलापटा हाथी मृत्युर कारण खोजा भवानीपाटणे तीन जनिया केन्द्रीय विशेषज्ञ टीम आज अभयारण्य जा घटनार अनुधान कर दल पुणी कड़ाकड़ी होइपारे कोरोना कटकणा कोविड संक्रमण वृद्धि को दृष्टि रखी स्वास्थ्य विभाग सतर्क सूचना सबु जिलापाल भुवनेश्वर कटक पुलिस कमिश्नर और पौरपालिका कमिश्नर को चिठी परी हत्या मामलें गिरफ नाबालक माँ का विस्फोरक बयान मंत्री पाई फसीगला पुओ टंका नहीं मिछ साक्षी बाबुलीर लोक अरुण को सुरक्षा पाई अरुण को साइट करुछ नाटक खसीजा कि कोटिया कोर्टे तथ्य रखिपारे राज्य सरकार जवाब पाई मागिले चार सप्ताह महलत मुख्यमंत्री को कोटिया जवाक को आह्वान कला बीजेपी कांग्रेस बड़चणारे मोरम कालंकारी पचरि किए से बड़ बाबू दर्पण तहसिल को रामको को बेफर एक बेआईन चलाण विधायक अमर शतपथी संप्रति अभोग सन्देह सांसद शर्मिष्ठा सेठी भूमिका एवं आर्ट मास्टर डार्क फैंटेसी 20 वर्ष रे करिसंती चारि जोड़ो को विवाह धरा पकाई देले प्रथम और तृतीय पत्नी चतुर्थ पत्नी का घर सार को उठाइला पुलिस अड़ुआर एएसआई गंजाम जिला बुगुड़ा कोर्ट रे कार्यरत एएसआई नारे एतला बुगुड़ा कोर्ट रे जड़े विचारपति एएसआई सूर्य नारायण बेहरा नारे एतला देछंते एक हत्या उद्यम मामलें अभियुक्त को जमीन देवाई विचारपति जाल दस्तखत कर थाना एतला पर संप्रक्त एएसआई गिरफ होता जमापड़े तेज अधिक आलोचनापी आम सहित ब्रह्मपुर फोन लाइन जोड़ प्रतिनिधि पीतांबर नाहक पीतांबर अड़ुआर एसआई बुगुड़ा कोर्ट एसआई सूर्य नारायण बेहरा नाँ एतला एवं थाना मामला जेहेतु सूचना जी कह सूचना रही वर्तमान एसआई गिरफ होता जहाँ सूचना रही अधिक अपडेट कौन आस निश्चित भाव विस्मय गोटे चकित आमती कि राज्य प्रथम घटना कही पार जेहेतु जड़े विचारपति दस्तगत को जाल करी अभियुक्त को जमीन देसआई महाशय जनक जमती कि पूरा घटना एमती थी जे बुगुड़ा प्रथम श्रेणी विचार विभाग मजिस्ट्रेट को जाल दस्तगत कर जड़े विचार दिन कैदी जेल रु मुकुड़ी थे घटना जना पड़ा पर विचारपति जे कि सोनाली अपरिजिता एने बुगुड़ा थाना अभियोग करते पुलिस घटनार खोलताड़ आरंभ कर पूरा घटना यह जो भाव में बुगुड़ा अंचल विजय बेहरा नामक जड़े व्यक्ति एक हत्या उद्यम मामलें जानुरी 31 तारीख दिन गिरफ हो भंजनगर जेल में थे संपर्क विवाह कार्य जोग देवाई भंजनगर कोर्ट में जमीन आवेदन करते परवर्त समय भंजनगर कोर्ट रु विजय को मध्यवर्ती सत्यमूलक जमीन मिली एमती कि बुगुड़ा कोर्ट रे हाजर हो जमीन जीवा को सर्त रखी थे भंजनगर कोर्ट परवर्त समय बुगुड़ा कोर्ट रे आशिका जे एम जे एम एफ सी जे कि शर्मिष्ठा जेना उक्त दिन दायित्व थे तेज जे एम एफ सी जाल दस्तगत कर जमीन अर्डर जेल को पठाई जेल को पठाई जिते बेले जो गत 12 तारीख रे विजय को जेल रु मुकुलाई दिया जाइछि ता परवर्ती समय रे दायित्व हस्तांतर पर बुगुड़ा जेएमसी सोनाली अपरजिता घटना विषय जानिथिले जानिबा परवर्ती समय रे सेइ दिन किए ड्यूटी थिले सेते बेले एसआई सूर्यनारायण बेहरा नाम मध्ये आसीथिला ता परवर्ती समय जिते बेले सूर्यनारायण बेहरा नाम आसला सूर्यनारायण बेहरा किसी समय पर फेरार हो जाते कि डक जाए पुणी आउ थे भंजनगर उपखंड आरक्षी अध्यक्ष को सुभ्रांशु शेखर मिश्र एएसआई श्री बेहरा को भंजनगर अफिस जेरा कर पदवी रु निलंबित करवर्ती समय कोर्ट एएसआई सूर्यनारायण बेहरा को गिरफ्त करी कोर्ट चालाण कर जना पड़ी किंतु गुरुत्वपूर्ण कथा हूँ जड़े विचारपति जाल दस्तखत करवा निजे दायित्व रही जो सूर्यनारायण बेहरा जी अच्छा विचारपति जाल दस्तखत करी जड़े कैदी को मुकुलाउंट तो ये गोटे निश्चित भाव जी चकित करुच्ची
କିନ୍ତୁ ବିଚାରପତି ବା ଯେତେବେଳେ କୋର୍ଟରେ ଏମିତି ଏଇଭଳି ଭାବରେ କାମ ହଉଛି ତାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷର ଦାନା ମାନିଛି, କାହିଁକି ନା ଏହା ଗତ ଦୁଇ ଦିନ ହେଲା ନିଶ୍ଚିତ ଭାବେ ଗୋଟେ ଆଲୋଡ଼ନ କରୁଛି ଏବଂ ଗତକାଲି ମଧ୍ୟ ଏସ୍ଆଇ ଜଣଙ୍କ ମଧ୍ୟ ଗିରଫ ହୋଇଛନ୍ତି। ବିସ୍ମିତ ନିହାତି ଭାବରେ ବହୁତ ଧନ୍ୟବାଦ ପିତାମ୍ବର ଏବଂ ସମସ୍ତ ସୂଚନା ପାଇଁ। କଳାହାଣ୍ଡି ଜିଲ୍ଲା କର୍ଲାପାଟରେ ହାତୀ ମୃତ୍ୟୁର କାରଣ ଖୋଜା। ଭବାନୀପାଟଣା ଗସ୍ତ କରି ଘଟଣାର ଅନୁଧ୍ୟାନ କରୁଛି କେନ୍ଦ୍ରୀୟ ଟିମ୍। ତିନି ଜଣିଆ ଟିମ୍ ପ୍ରଥମେ ଭବାନୀପାଟଣାରେ ପହଞ୍ଚିଲା ପରେ ଆର୍ସିସିଏଫ୍ ସୁଦୀପ୍ତ ଦାସ ଏବଂ ବିଭାଗର ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆଜି ଟିମ୍ କର୍ଲାପାଟ ଅଭୟାରଣ୍ୟ ଗସ୍ତ କରିବ। କେନ୍ଦ୍ରୀୟ ଟିମ୍ କର୍ଲାପାଟ ଅଭୟାରଣ୍ୟରେ 14 ଦିନ ମଧ୍ୟରେ 6ଟି ହାତୀର ମୃତ୍ୟୁ ହୋଇଛି। ହାତୀ ମୃତ୍ୟୁର କାରଣ ସାହଣା ରୋଗ ବୋଲି ସ୍ପଷ୍ଟ ହେବା ପରେ ଏହା କିପରି ହାତୀଙ୍କୁ ସଂକ୍ରମିତ ହେଲା ତାହାର ଯାଞ୍ଚ କରିବ ଟିମ୍। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ଯଶମନ୍ତ ଅଛନ୍ତି। ଯଶମନ୍ତ, ଯେଉଁଭଳି ଭାବରେ 14 ଦିନ ମଧ୍ୟରେ 6ଟି ହାତୀର ମୃତ୍ୟୁ ଘଟିଥିଲା, ସେହି ଘଟଣା କେଉଁଠି ନା କେଉଁଠି ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଛି। ବର୍ତ୍ତମାନ ତାଜା ଅପଡେଟ୍ କ'ଣ ରହିଛି? କାହିଁକିନା ଯାହା ସୂଚନା ରହିଛି, ଆଜି ଟିମ୍ କର୍ଲାପାଟ ଅଭୟାରଣ୍ୟ ଗସ୍ତ ଅଲରେଡ଼ି କରିସାରିଲେଣି। ବର୍ତ୍ତମାନ ତାଜା ଅପଡେଟ୍ କ'ଣ ରହୁଛି? ନିଶ୍ଚିତ ଭାବରେ ବିସ୍ମିତ, ଦେଖନ୍ତୁ ଫେବୃଆରୀ 1 ତାରିଖରୁ 14 ତାରିଖ ମଧ୍ୟରେ କଳାହାଣ୍ଡି ଜିଲ୍ଲାର କର୍ଲାପାଟର ଯୋଉ ଅଭୟାରଣ୍ୟ ରହିଛି, କର୍ଲାପାଟ ଅଭୟାରଣ୍ୟର 6ଟି ହାତୀଙ୍କର ମୃତ୍ୟୁ ହୋଇଛି। ତ ନିହାତି ଭାବରେ ଆମେ କହିପାରିବା ବିସ୍ମିତ, ଯେହେତୁ ଏହା ଗୋଟେ ସମ୍ବେଦନଶୀଳ କଥା, କାହିଁକି ନା ଯୋଉ ଗୋଟେ 17 ଜଣିଆ ହାତୀ ପଲ କଳାହାଣ୍ଡି ଜିଲ୍ଲା କଳାହାଣ୍ଡି ଜିଲ୍ଲା କର୍ଲାପାଟରେ ହାତୀ ମୃତ୍ୟୁର କାରଣ ଖୋଜା। ଭବାନୀପାଟଣା ଗସ୍ତ କରି ଘଟଣାର ଅନୁଧ୍ୟାନ କରୁଛି କେନ୍ଦ୍ରୀୟ ଟିମ୍। ତିନି ଜଣିଆ ଟିମ୍ ପ୍ରଥମେ ଭବାନୀପାଟଣା ପହଞ୍ଚିଲା ପରେ ଆର୍ଏସ୍ଏସ୍ଏଫ୍ ସୁଦୀପ୍ତ ଦାସ ଏବଂ ବିଭାଗର ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଯଶମନ୍ତ, ଆପଣ ଶୁଣିପାରୁଛନ୍ତି ଯେଉଁଭଳି ଭାବରେ ଆପଣ ଯାହା ଅପଡେଟ୍ ଦେଉଥିଲେ କି ତିନି ଜଣିଆ ଟିମ୍ ବର୍ତ୍ତମାନ ଯାହା ସୂଚନା ରହିଛି କି ସେଠାରେ ପହଞ୍ଚି ଭବାନୀପାଟଣା ପହଞ୍ଚିଲା ପରେ ଆର୍ଏସ୍ଏସ୍ଏଫ୍ ସୁଦୀପ୍ତ ଦାସ ଏବଂ ବିଭାଗର ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ଆଜି ଟିମ୍ ଯାହା ରହିଛି କର୍ଲାପାଟ ଅଭୟାରଣ୍ୟ ଗସ୍ତ କରିବାର ସୂଚନା ରହିଛି। ହଁ ବିସ୍ମିତ, ଦେଖନ୍ତୁ ଗତକାଲି ସନ୍ଧ୍ୟା ପାଖାପାଖି 6ଟାରେ ଯେଉଁ କେନ୍ଦ୍ରୀୟ 3 ଜଣିଆ ଟିମ୍ କଳାହାଣ୍ଡି ପହଞ୍ଚିଲେ ଏବଂ କଳାହାଣ୍ଡି ଜିଲ୍ଲାରେ ଯେଉଁ ନର୍ଥ ଡିଏଫ୍ଓ ଅଫିସ୍ ଅଛି ସେଇଠି ଆର୍ସିସିଏଫ୍ ଦୁଇଟା ସାଉଥ୍ ଏବଂ ନର୍ଥର ଡିଏଫ୍ଓ ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀଙ୍କ ସହିତ କେନ୍ଦ୍ରୀୟ ଟିମ୍ ଆଲୋଚନା କରିଥିଲେ ଏବଂ ଆଜି ସକାଳୁ ବର୍ତ୍ତମାନ 10 ମିନିଟ୍ ପୂର୍ବରୁ ସେମାନେ ବର୍ତ୍ତମାନ କର୍ଲାପାଟ ଅଭୟାରଣ୍ୟ ଯୋଉ ଗେଟ୍ ଅଛି, ମୁଖ୍ୟ ଗେଟ୍ ଅଛି, ସେମାନେ ଭିତରକୁ କର୍ଲାପାଟ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେଠିକୁ ପହଞ୍ଚିଲା ପରେ ତେନ୍ତୁଳି ପଦର ଘୁଷୁରୀଗୁଡ଼ି ଏବଂ ଯୋଉ ଜଳାଶୟ ଅଛି ସେଗୁଡାକ ଉପରେ ଅନୁଧ୍ୟାନ କରିବେ। ହାତୀର ମୃତ୍ୟୁ କେମିତି ହେଲା, କ'ଣ ହେଲା, ତାକୁ ନେଇକି ବର୍ତ୍ତମାନ ସେମାନେ ଘଟଣାସ୍ଥଳକୁ ଯାଇକି ସେଠି ଅନୁଧ୍ୟାନ କରିବେ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ହେଇଯାଇଛି ସେପ୍ଟିସେମିଆ ବା ଯେଉଁ ସାହାଣ ଭୂତାଣୁ ଯୋଗୁଁ ହାତୀମାନଙ୍କର ମୃତ୍ୟୁ ହେଇଛି ବୋଲିକି ଯାହା ବନ ବିଭାଗ ଏବଂ ଭେଟେନାରୀ ବିଭାଗ ସେମାନେ ଯାହା ସୂଚନା ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଆଜି ଯେଉଁ 3 ଜଣିଆ କେନ୍ଦ୍ରୀୟ ଦଳ ସେମାନେ ଅଭୟାରଣ୍ୟ ଭିତରକୁ ଯାଇଛନ୍ତି ଏବଂ ଆସିଲା ପରେ ସନ୍ଧ୍ୟାରେ କ'ଣ ହାତୀଙ୍କର ମୃତ୍ୟୁ ହେବାର ମୁଖ୍ୟ କାରଣ କ'ଣ ଏବଂ ତା ଉପରେ ସବିଶେଷ ଗଣମାଧ୍ୟମକୁ ତଥ୍ୟ ଦେବେ ଏବଂ ଏଇଟିରେ ଏଇ ଯୋଉ 3 ଜଣିଆ ଟିମ୍ରେ ଯୋଉ ବର୍ତ୍ତମାନ ଘଟଣାସ୍ଥଳକୁ ଯୋଉ କର୍ଲାପାଟ ଅଭୟାରଣ୍ୟକୁ ଯାଇଛନ୍ତି ଏଇ ଟିମ୍ରେ ଡକ୍ଟର କାରିକାଲାନ ମାଥେସ୍ ଅଛନ୍ତି, ଯିଏକି ବୈଜ୍ଞାନିକ ସେଣ୍ଟର ଅଫ୍ ୱାଇଲ୍ଡ ଲାଇଫ୍ର ଅଛନ୍ତି ଏବଂ ଡାକ୍ତର ପିପି ପଣ୍ଡା ବି ଯାଇଛନ୍ତି, ଯିଏକି କୋଡିନେଟର ନ୍ୟାସନାଲ୍ ଏଲିଫେଣ୍ଟ ସେଣ୍ଟର ଏବଂ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ମଧ୍ୟ ପହଞ୍ଚିଛନ୍ତି ଏବଂ ଯୋଉ ଅଭୟାରଣ୍ୟ ଭିତରକୁ ଯାଇଛନ୍ତି ଯିଏ ଆର୍ସିସିଏଫ୍ ଅଛନ୍ତି, ବର୍ତ୍ତମାନ ସେମାନେ କର୍ଲାପାଟ ଅଭୟାରଣ୍ୟ ଭିତରକୁ ଯାଇଛନ୍ତି, ସେଠିକୁ ଦେଖିବେ, ତଦନ୍ତ କରିବେ କୋଭଳିଆ ହିସାବରେ 6ଟି ହାତୀର ମୃତ୍ୟୁ ହେଲା ତାକୁ ନେଇକି ବର୍ତ୍ତମାନ ସେମାନେ ତଦନ୍ତ କରିବେ ଏବଂ ଯେତେବେଳେ ପହଞ୍ଚିଲା ପରେ ଭବାନୀପାଟଣା ଯେତେବେଳେ ହେଡ୍କ୍ୱାର୍ଟରକୁ ବ୍ୟାକ୍ କରିବେ ସେତିକି ବେଳେ ଆସିଲା ପରେ ଗଣମାଧ୍ୟମକୁ ଅଧିକ ସୂଚନା ଦିଆଯିବ ବୋଲିକି ଯାହା ସୂଚନା ଦେଇଛନ୍ତି। ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ, ଅର୍ଥାତ କର୍ଲାପାଟ ହାତୀ ମୃତ୍ୟୁର କାରଣ ଖୋଜା ଚାଲିଛି। ଭବାନୀପାଟଣାରେ 3 ଜଣିଆ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ ଆଜି ଅଭୟାରଣ୍ୟ ଯାଇ ଘଟଣା ଅନୁଧ୍ୟାନ କରିବ ଦଳ। ବହୁତ ବହୁତ ଧନ୍ୟବାଦ ଯଶମନ୍ତ ଆପଣ ସମସ୍ତ ସୂଚନା ପାଇଁ। ନୂଆ ରୂପରେ ପୁଣି ଫେରିଛି କରୋନା। ବ୍ରିଟେନ୍ ଷ୍ଟ୍ରେନ୍ ପରେ ନିକଟରେ ଭାରତରେ ଦେଖିବାକୁ ମିଳିଛି ଦକ୍ଷିଣ ଆଫ୍ରିକୀୟ ଓ ବ୍ରାଜିଲ୍ ଷ୍ଟ୍ରେନ୍। ସେପଟେ କରୋନାର ନୂଆ ରୂପକୁ ନେଇ ମହାରାଷ୍ଟ୍ର ଅନେକ ସ୍ଥାନରେ ଫେରିଛି ଲକ୍ଡାଉନ୍। ତେବେ ଯଦି ଓଡ଼ିଶାକୁ ଫେରେ ଲକ୍ଡାଉନ୍, ତେବେ କେମିତି ରହିବ ଏହାର ପ୍ରଭାବ?
देखते रिपोर्ट टेंशन बढ़ाउछि ब्राजिल ओ आफ्रिका स्ट्रेन नुआ स्ट्रेन को नै केते प्रस्तुत ओडिसा केमिति रहिबो आर्थिक स्थिति ब्रिटेन स्ट्रेन परे पूरी थरे भारत रे चिंता बढ़ाउछि दक्षिण आफ्रिका एवं ब्राजिल रो स्ट्रेन जहाँ को नै कोरोना रो एक नुआ रूप समस्त को चिंता रे पकाइछि काहेकि ना कोरोना रो स्थिति नुआ स्ट्रेन द्वारा बेस प्रभावित होइछते किंतु एहारी भितरे कोवैक्सिन कोविशील्ड टीकाकरण जारी रहिछि नुआ स्ट्रेन उपरे एहारो प्रभाव कोन रहिछि ताहा वर्तमान पर्यंत स्पष्ट होइ पारिनि फेब्रुवारी प्रथम सप्ताह रे भारत रे जणक ठारे ब्राजिल ओ चारि जणक ठारे आफ्रिकीय स्ट्रेन भूताणु चिन्हट करा जायछि ब्राजिल ओ दक्षिण आफ्रिकारो फेरिथिबा हि यात्री मानक संस्पर्श रे आसीथिबा समस्तंकु चिन्हट करा जायछि एवं आवश्यक सतर्कता अवलम्बन करा जायछि तेनु लोक माने अवहेला नकरी कोरोना रो नुवा स्ट्रेन प्रति सतर्क रहिबाकु स्वास्थ्य विशेषज्ञ नीरज मिश्र परामर्श दैछन्ते एथि सहित पूर्व भली कोविड गाइडलाइन अनुपालन करबाकु समस्तंकु अनुरोध करछन्ते जे ब्राजिलियन एंड साउथ अफ्रिकन स्ट्रेन टा टिके डर तेनु जदि से स्ट्रेन आसला जोटा के हमर ऑलरेडी इंडिया रे डिटेक्ट हेलाने वे तो लास्ट के लिए जब भी ट्रांसमिशन हेतु आम जापरने आम जेनोमिक्स स्टडी कर देखा कथा ताको मॉनिटर करिया कथा आउ जो जगह से स्ट्रेन डिटेक्ट हो जगह तो पार्शियल लॉकडाउन कि आटलिस्ट गोटे कंटेनमेंट जोन तो करदे कथा सो दैट सी स्ट्रेनटा बाहर को जीवार अन्य पब्लिक व्यापार संभावना कम कारण थर पब्लिक व्यापिले आमर गोटे बड़ धरण सेकेंड वेव आसवर संभावना अच्छे अन्यपटे महाराष्ट्र रे कोरोना रो नुआ रूप देखिबाक मिलिछि नुआ रूप को देखि अमरावती ओ अब्दुल माल रे लॉकडाउन घोषणा करा जायछि परे वर्धा रे समस्त स्कूल ओ कॉलेज को बंद करबाक निर्देश दिया जायछि महाराष्ट्र रे 75 दिन परे 5000 रु अधिक नुआ मामला देखिबाक मिलिछि जदि एभली स्थिति लागि रहे तबे ओडिसा रो आर्थिक स्थिति को नै चिंता प्रकट करिसेंति अर्थनीतिज्ञ राजीव साहू से कहिसेंति जदि पुणी थरे लॉकडाउन हुए तबे एहा ओडिसा रो आर्थिक मेरुदंड भांगी देबो लोक माने निजरो जत्न नेबा सह कोरोना गाइडलाइन मानिबा उचित आमे ऑलरेडी देखि सारिछु 2021 आर्थिक वर्ष रे ए कोरोना भाइरस रो प्रभाव जोगु नेगेटिव ग्रोथ आसिला एवं आमे जस्ट ସେଥିରୁ ବାହାରିବାକୁ ଚେଷ୍ଟା କରିଛେ ଏବଂ ଆମେ ଗୋଟେ ନିୟର ନର୍ମାଲସି ସିଚୁଏସନ୍କୁ ଆସିଛେ ତେଣୁ ଏହି ସମୟରେ ଆମେ ଯଦି କୌଣସି ପ୍ରକାର ଅର୍ଥନୈତିକ ଦିଗକୁ ଯଦି ଦେଖିବା ଯଦି କୌଣସି ପ୍ରକାର ଲକଡାଉନ୍ ପ୍ରୋସେସ୍କୁ ଯିବା ସେଇଟା ଆମକୁ ପୁଣି ଥରେ ପଛକୁ ଫେରାଇ ନେବ କିନ୍ତୁ ସେହି ସମୟରେ ଯେଉଁ ଅନ୍ୟ ଦେଶମାନେ ଯେଉଁ ପ୍ରକାରେ ପ୍ରଭାବିତ ହୋଇଛନ୍ତି ଆମେ ଦେଖିବା ଯେ ଆମେ ଯେମିତି ପ୍ରଭାବିତ ନ ହେଉ ତେଣୁ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବା ଏବଂ ସେଥିପାଇଁ ଆୱେର୍ନେସ୍ ଆଣିବା ଏବଂ ଲୋକମାନଙ୍କୁ ସଚେତନ କରିବା ମହାମାରୀ କରୋନାର ନୂଆ ରୂପ ସମସ୍ତଙ୍କୁ ଚକିତ କରିବା ସହ ଭୟଭୀତ ମଧ୍ୟ କରାଉଛି ତେଣୁ କରୋନା ଗାଇଡ୍ଲାଇନ୍ ସହ ଆବଶ୍ୟକ ସଚେତନତା ନୂଆ ଷ୍ଟ୍ରେନ୍କୁ ଦୂରେଇ ଦେଇପାରିବ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବି ନାରାୟଣଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ସବୁଠି ପୁଣି କଡ଼ାକଡ଼ି ହୋଇପାରେ କରୋନା କଟକଣା କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ସତର୍କ ସୂଚନା ଜାରି କରିଛି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଏନେଇ ସବୁ ଜିଲ୍ଲାପାଳ ଭୁବନେଶ୍ୱର କଟକ ପୋଲିସ କମିଶନର ସମସ୍ତ ପୌରପାଳିକା କମିଶନରଙ୍କୁ ଚିଠି ଲେଖିଛନ୍ତି ମହାରାଷ୍ଟ୍ର ସମେତ କିଛି ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଆମ ରାଜ୍ୟରେ ବି ଏହା ପୁଣି ଥରେ ବଢ଼ିପାରେ ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ନ ନେଲେ ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମଣ ପୁଣି ଥରେ ବଢ଼ିବାର ଆଶଙ୍କା ଦେଖାଦେଉଛି ସଂକ୍ରମଣ ଯେଭଳି ନ ବଢ଼ିବ ସେଥିପାଇଁ କଡ଼ା ପଦକ୍ଷେପ ନେବାକୁ ହେବ ବୋଲି ଯାହା ସୂଚନା ରହୁଛି ଜନଗହଳି ସ୍ଥାନରେ କଟକଣା ଲଗାଯିବା ସହିତ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯିବ ପରୀ ହତ୍ୟା ମାମଲାରେ ଗିରଫ ନାବାଳକ ମାଙ୍କ ଚଞ୍ଚଲ୍ୟକର ବୟା ମନ୍ତ୍ରୀଙ୍କ ପାଇଁ ପୁଅ ଫସିଲା ବାବୁଲିର ଲୋକମାନେ ପଇସା ନେଇ ମିଛ ସାକ୍ଷୀ ଦେଇଛନ୍ତି ଯଦି ସମସ୍ତେ ଜାଣିଥିଲେ ତାହେଲେ କଥା ମନ୍ତ୍ରୀଙ୍କ ପାଖକୁ କାହିଁକି ଯାଇଥିଲା ବଡ଼ବଡ଼ିଆଙ୍କୁ ସୁରକ୍ଷା ଦେବାକୁ ଯାଇ ଏସ୍ଆଇଟି ଏହି ନାଟକ କରିଛି ସେପଟେ ଏହି ଘଟଣାକୁ ନେଇ ମନ୍ତ୍ରୀ ଅରୁଣ ସାହୁଙ୍କୁ ବିଜେପି ଟାର୍ଗେଟ୍ କରିଥିବା ବେଳେ ବିଜେଡି ରଖିଛି ଜବାବ ସେମାନେ ମନ୍ତ୍ରୀ ମହଲକୁ ନ ଲୁଚେଇକି ଆଉ ଆମକୁ ଲୁଚେଇବେ କି ସେ ଯୋଗୁଁ ମନ୍ତ୍ରୀ ମାନେ ବଡ଼ ବଡ଼ ଲୋକଙ୍କୁ ଲୁଚେଇବା ପାଇଁ ଆମକୁ ଫସେଇଛନ୍ତି ମିଛ ମିଛ ସବୁ ଡାହା ମିଛ ମନ୍ତ୍ରୀ ଓ ବଡ଼ବଡ଼ିଆଙ୍କ ପାଇଁ ମୋ ପୁଅ ଫସିଲା ଯେଉଁମାନେ ପୁଅ ବିରୋଧରେ ସାକ୍ଷୀ ଦେଇଛନ୍ତି ସେମାନେ ସବୁ ବାବୁଲି ଲୋକ ପଇସା ପାଇଁ ଏମିତି କରିଛନ୍ତି
ଆଉ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଡରାଇ ଧମକାଇ ମାଡ଼ ମାରି ମାନିବାକୁ ବାଧ୍ୟ କରିଛନ୍ତି। ପରି ହତ୍ୟା ମାମଲାରେ ଗିରଫ ନାବାଳକର ମା ଆଜି ଦେଇଛନ୍ତି ଏମିତି ଚାଞ୍ଚଲ୍ୟକର ବୟାନ। ଆଉ କହିଛନ୍ତି ମନ୍ତ୍ରୀଙ୍କ ପାଇଁ ମୋ ପୁଅ ଫସିଲା, ବଡ଼ବଡ଼ିଆ ମାନଙ୍କୁ ସୁରକ୍ଷା ଦେବା ପାଇଁ ଏସ୍ଆଇଟି ଏମିତି ନାଟକ କରୁଛି। ଯଦି ବାବୁଲିର ଲୋକମାନେ ଜାଣିଥିଲେ ସେ ଆଗରୁ କହୁନଥିଲେ କାହିଁକି? କାହିଁକି ମନ୍ତ୍ରୀଙ୍କ ଯାଏ କଥା ଯାଇଥିଲା ବୋଲି ପ୍ରଶ୍ନ କରି ପୁଣି ଏହି ବିବାଦରେ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କୁ କାଠଗଡ଼ାକୁ ଟାଣିଛନ୍ତି ନାବାଳକର ମା। ସେମାନେ ସେଇ ଆମ ସେଇ ଯୋଉ ବାବୁଲି ଅଛନ୍ତି ତାଙ୍କ ସମ୍ପର୍କୀୟ ଲୋକ ସେମାନେ, କିନ୍ତୁ ତାଙ୍କରି ନାଁରେ ତ ଅଭିଯୋଗ ଆଣୁଛନ୍ତି ପରର ବାପା ମା। ଏଗୁଡ଼ାକ ଯଦି ଆଜ୍ଞା ସିଏ ଯଦି ସାକ୍ଷୀ ଦେବା କଥା ମୋ ପିଲାର ଥିଲା ସେ ସାକ୍ଷୀ ଦେଇ ଥାନାରେ ସାକ୍ଷୀ ଦେଇଥାନ୍ତେ। ଏତେ ମନ୍ତ୍ରୀମହଲ ଯାଏ କାହିଁକି ଗଲା? ମନ୍ତ୍ରୀମହଲ ଦୋଷ କାହିଁକି ଗଲା? ମନ୍ତ୍ରୀମହଲ ଯଦି ଦୋଷୀ ଏତେ କାହିଁକି ନାଟକ ହେଲା? ମୋ ପୁଅ ଯଦି କରିଥିଲା ସାଙ୍ଗେ ସାଙ୍ଗେ ଦେଖିଲେ ସାଙ୍ଗେ ସାଙ୍ଗେ କହିଥାନ୍ତେ, ସାଙ୍ଗେ ସାଙ୍ଗେ କାମ ତୁଟିଥାନ୍ତା। ଏବେ ଟଙ୍କା ପାଇକି ଆଜ୍ଞା ସେମାନେ ଟଙ୍କା ବିକଳିଆ ସେଇଥିକୁ ମିଛରେ ମୋ ପୁଅକୁ ନାଁରେ କହିକି ଆଜ୍ଞା ସାକ୍ଷୀ ରହିଛନ୍ତି। କିଏ ଏହି ବାବୁଲି? ଏ ବିଜେଡି ନେତା ତଥା ମନ୍ତ୍ରୀ ଅରୁଣ ସାହୁଙ୍କ ରାଇଟ୍ ହ୍ୟାଣ୍ଡ ବାବୁଲି ନାୟକ ନୁହେଁ ତ? ବାବୁଲି ଓ ମନ୍ତ୍ରୀଙ୍କ ନାଁରେ ପ୍ରଥମରୁ ପରୀର ବାପା ମା ଆଣିଛନ୍ତି ସାଂଘାତିକ ଅଭିଯୋଗ, ହେଲେ ଏଯାଏ ମନ୍ତ୍ରୀ କିମ୍ବା ବାବୁଲି ନାୟକଙ୍କୁ ଏସ୍ଆଇଟି ତଦନ୍ତ ପରିସରଭୁକ୍ତ କଲା ନାହିଁ କାହିଁକି? ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଆଉ ଏପରି ସ୍ଥିତିରେ ଭାଇରାଲ ହେଉଥିବା ଭିଡିଓ ସରକାରଙ୍କୁ ବଞ୍ଚାଇବା ପାଇଁ ଉଦ୍ଦିଷ୍ଟ ବୋଲି କହିଛନ୍ତି ବିରୋଧୀ। ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହା। ଲେଖାଶ୍ରୀ ଅଭିଯୋଗ କରିଛନ୍ତି ଏସ୍ଆଇଟି ତଦନ୍ତ ବାଟବଣା ପାଇଁ ଭାଇରାଲ ହେଉଥିବା ଭିଡିଓ କେଉଁଠୁ ଆସିଲା? ଭିଡିଓ ଭାଇରାଲ କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ଏସ୍ଆଇଟି ଓ ଅରୁଣ ବୋଥ୍ରା। ଏସ୍ଆଇଟି ହାତରେ ପ୍ରମାଣ ନାହିଁ, ଅଭିଯୁକ୍ତକୁ ଖସାଇବା ପାଇଁ ବଡ଼ ଷଡ଼ଯନ୍ତ୍ର। ଅରୁଣ ବୋଥ୍ରା କାହାଣୀ ରଚିଛନ୍ତି, ଅସଲ ଅପରାଧୀ ଏବେ ସାକ୍ଷୀ ସାଜିଛି। ବିଜେଡିକୁ ସୁରକ୍ଷା ଦେବାର ଦାୟିତ୍ୱ ଅରୁଣ ବୋଥ୍ରା ନେଇଛନ୍ତି, ଆଉ ଏସ୍ଆଇଟି ଅନ୍ଧାରରେ ବାଡ଼ି ବୁଲାଉଛି। ବାବୁଲି ନାୟକ, କାହ୍ନୁ ବେହେରା, ଡୁଗୁ ନାୟକ, ହାପି ନାୟକ, ଜୟ ପରିଡ଼ା, ବୈକୁଣ୍ଠ ରାଉତଙ୍କ ବିରୋଧରେ ପରୀର ବାପା ମା ଅଭିଯୋଗ କରିଥିବା ବେଳେ ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ? ସେପଟେ ଲେଖାଶ୍ରୀଙ୍କ ଏପରି ଅଭିଯୋଗର ଜବାବ ବିଜେଡି ରଖିଥିବା ବେଳେ କଂଗ୍ରେସ ଏହି ଘଟଣାରେ ଭିଡିଓ ଭାଇରାଲ ହୋଇଥିବା ମୂଳ ସ୍ଥାନ ଧରୁ ବୋଲି ଦାବି କରିଛି। ଯେଉଁମାନେ ଅସଲ ଅଭିଯୁକ୍ତ, ଯେଉଁମାନେ ଅସଲ ଅପରାଧୀ, ତାଙ୍କୁ ସରକାର କରିଛି ୱିଟନେସ୍ ଆଉ ଗୋଟେ ଲୋକ ବିରୁଦ୍ଧରେ। ଇଏ ପୁରା ଘଟଣା ସ୍ପଷ୍ଟ ଯେ ଯେହେତୁ ବିଜୁ ଜନତା ଦଳର ହାତ, ବିଜୁ ଜନତା ଦଳର ସଦସ୍ୟ ବାବୁଲି ନାୟକ, ତାର ବନ୍ଧୁମାନେ କାହ୍ନୁ ବେହେରା, ଡୁଗୁ ନାୟକ, ହାପି ନାୟକ, ଜୟ ପରିଡ଼ା, ବୈକୁଣ୍ଠ ରାଉତ, ଏମିତି କିଛି ବ୍ୟକ୍ତି ଯେଉଁମାନେ ବିଜୁ ଜନତା ଦଳର ସଦସ୍ୟ କର୍ମୀ, ଯେହେତୁ ଏମାନଙ୍କର ସମ୍ପୃକ୍ତି ଅଛି, ଆଉ ଏମାନଙ୍କର ହେଡ୍ ସାର୍ ହେଉଛନ୍ତି ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ମହୋଦୟ, ତେଣୁ ଏମାନଙ୍କୁ ସୁରକ୍ଷା ଦେବା ପାଇଁକି ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି ଆଉ ଜଣେ ଅରୁଣ ବାବୁଙ୍କୁ, ଅରୁଣ ବୋଥ୍ରାଙ୍କୁ। ଆଉ ସିଏ ତାଙ୍କ ଦାୟିତ୍ୱ କେଉଁଭଳି ଭାବରେ ତୁଲାଉଛନ୍ତି ୟାକୁ ଓଡ଼ିଶାବାସୀ ଦେଖୁଛନ୍ତି। ଆଉ ଏଇ ଯେଉଁ ହୀନ ରାଜନୀତିର ଫଳ କ'ଣ ହେଉଛି? ଆପଣମାନେ ଦେଖୁଛନ୍ତି ହୀନ ରାଜନୀତି ବିଜେପି ଯେଉଁ କଣ୍ଟିନ୍ୟୁଅସ୍ଲି କରିଆସୁଛି, ତାର ଜବାବ ଓଡ଼ିଶାବାସୀ ଦେଇ ଆସୁଛନ୍ତି। ଆଗକୁ ମଧ୍ୟ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ଦେବେ, ଯେଉଁଟାକୁ ଓଡ଼ିଶାବାସୀ ବର୍ତ୍ତମାନ ଛିଇ ଛିଇ କରୁଛନ୍ତି। ମୁଁ ଆଜି ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣଙ୍କର ଟିଭି ମାଧ୍ୟମରେ ଦାବି କରିବି, ଯେଉଁ ମୋବାଇଲରୁ ଏଇ ଭାଇରାଲ ଭିଡ଼ିଓ ଲିକ୍ ହେଇଛି ସେ ତାଙ୍କୁ ତୁରନ୍ତ ଗିରଫ କରାଯାଉ। କାରଣ ଗୋଟେ 5 ବର୍ଷର ଛୁଆର ନ୍ୟାୟ ପାଇଁ ଯିଏ ଏଡ଼େ ବଡ଼ ଷଡ଼ଯନ୍ତ୍ର ରଚିଛନ୍ତି, ଖେଳିଛନ୍ତି, ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବା ଉଚିତ। ଗିରଫ ନାବାଳକ ଦେଇଥିଲା ଚାଞ୍ଚଲ୍ୟକର ବୟାନ। ସେ ଏକୁଟିଆ ଭଉଣୀ ବାହାଘର ଭାଙ୍ଗି ଦେବା ପରେ ଧମକ ଦେଇ ତାକୁ ଏସ୍ଆଇଟି ମାନିବାକୁ ବାଧ୍ୟ କରିଥିଲା। ନୟାଗଡ଼ରୁ ଶିବରାମ ମହାପାତ୍ର, ସନ୍ତୋଷ ଜେନାଙ୍କ ସହ ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। କଳା ଶିକ୍ଷକଙ୍କ କଳାକରଣ ବା ବିବାହ କରୁଛନ୍ତି 4 ଜଣ ସ୍ତ୍ରୀ, ତୃତୀୟ ସ୍ତ୍ରୀଙ୍କୁ ସନ୍ଦେହ ହେବାରୁ ପୁରା ଘଟଣା ସାମ୍ନାକୁ ଆସିଛି। ସମସ୍ତଙ୍କୁ ଅନ୍ଧାର ରଖି ବୈଦିକ ରୀତିନୀତିରେ 4 ଜଣକୁ ବିବାହ କରୁଛନ୍ତି। ଦେଖନ୍ତୁ ସାଲେପୁରରୁ ସେହି ରଙ୍ଗିଲା ଶିକ୍ଷକଙ୍କୁ। ଆର୍ଟ ମାଷ୍ଟରଙ୍କ ଡାର୍କ ଫାଣ୍ଟାସି, ସମସ୍ତଙ୍କୁ ଅନ୍ଧାରେ ରଖି 4 ଜଣକୁ ବିବାହ। ଭଲ କରି ଦେଖନ୍ତୁ, ଇଏ ହେଉଛନ୍ତି
ଗୋପୀନାଥପୁର ନୋଡାଲ ହାଇସ୍କୁଲର କଳା ଶିକ୍ଷକ କୃଷ୍ଣଚନ୍ଦ୍ର ନାୟକ, ଯିଏକି ଚାରି ଚାରି ଜଣଙ୍କୁ ବିବାହ କରିଛନ୍ତି। ତୃତୀୟ ସ୍ତ୍ରୀର ଅଭିଯୋଗ ପରେ ଶିକ୍ଷକକୁ ଉଠାଇ ଆଣି ପଚରାଉଚରା କରୁଛି ମହିଳା ଥାନା ପୋଲିସ। 2001 ମେ 6 ବାହାଘର ହୋଇଥିଲା ମୋର। ମୋ ସ୍ୱାମୀ ବାହାଘର ପରଠୁ ହିଁ ବିଭିନ୍ନ ପ୍ରକାର ମାନେ ମୋତେ ସବୁବେଳେ ପାଖରେ ନ ରଖି ବିଭିନ୍ନ ବାହାନା କରି ଛାଡ଼ି ରହୁଥିଲେ, ବିଭିନ୍ନ ପ୍ରକାର ଡିମାଣ୍ଡ ବି କରୁଥିଲେ ତାଙ୍କର। ଆଉ ଏମିତି ରହି ରହି ଆମର କେସ୍ ବି ଗୋଟେ 2004 ହୋଇଥିଲା ସେଇ ଡିଷ୍ଟର୍ବାନ୍ସକୁ ନେଇକି। ସବୁବେଳେ ସେଇ କୋର୍ଟ ଅର୍ଡ଼ରରେ ଆମର କମ୍ପ୍ରମାଇଜ୍ ହୋଇକି ଆମେ ଏକାଠି ରହୁଥିଲୁ। ତାପରେ 2008 ହଠାତ୍ କରିକି ସେ ମୋତେ ଏମିତି ଛାଡ଼ିକି ପୁରା ପଳାଇଲେ। ତାପରେ ମୁଁ ତାଙ୍କର ବହୁତ ଖୋଜିବା ପରେ ବି ମୋର ଆଉ କିଛି ତାଙ୍କ ଖବର ପାଇଲିନି, ଯେହେତୁ ସେ ଭଡ଼ା ଘରେ ରହୁଥିଲେ ଆଉ ସେ ପ୍ରତି ବର୍ଷ ସେ ଘର ଚେଞ୍ଜ କରିଦେଉଥିଲେ। ମୁଁ ବହୁତ ଖୋଜିବା ପରେ ମୁଁ କିଛି ପାଉନଥିଲି, ଯେହେତୁ ପାଇଲା ପରେ ମୁଁ ଏବେ ମାସେ ହେବ ଏଇଠି ଥାନାରେ ଏତଲା ଦେଇଛି। ମୋ ସ୍ୱାମୀ 2016 January 29 ମୋତେ ବିବାହ କରିଥିଲେ। ବିବାହ କରିବା 4 ମୁଁ ତାଙ୍କ ଘରେ ରହିଛି 2020 March ପର୍ଯ୍ୟନ୍ତ, କିନ୍ତୁ ସେ 2018 ଆଉ ଘରକୁ ଆସନ୍ତିନି। ତାପରେ ମୁଁ ସବୁବେଳେ ସନ୍ଦେହ ତ ନାହିଁ, ସବୁବେଳେ ଚାଲିଲା କାହିଁ ଆସୁନ ଘରକୁ, କ'ଣ ପାଇଁ ଆସୁନ, ମା ସବୁବେଳେ ଭୁଲେଇ ଚାଲିଲା। ମୋ ପିଲା ସାଙ୍ଗମାନଙ୍କ ସାଙ୍ଗରେ ରହୁଛି, ତାର ସମୟ ଖରାପ ଚାଲିଛି। ଏମିତି ଚାଲୁ ଚାଲୁ 2028 February ଲାଷ୍ଟ ବେଳକୁ ମୁଁ ତାଙ୍କ DP ଗୋଟେ ଅଲଗା ଝିଅ ସାଙ୍ଗରେ ଫଟୋ ଦେଖିବାକୁ ପାଇଲି, ମ୍ୟାରେଜ୍ ଫଟୋ ଗୋଟେ। ତାପରେ ତାଙ୍କୁ ପଚାରିଲି ଏ ଫଟୋଟା ଗୋଟେ କ'ଣ ଝିଅ ସାଙ୍ଗରେ ବିବାହ ଫଟୋଟା, ସେ ଫାଙ୍କିଲେ ମାନିଲେନି। 12 ମୁଁ FIR ଦେଲି, ସଦର ଥାନା FIR ରିସିଭ୍ କଲା, କିନ୍ତୁ କିଛି ଆକ୍ସନ କିଛି ନାହିଁ। ବିନା ଆରେଷ୍ଟ ବିନା ଇଏରେ ଚାର୍ଜସିଟ୍ କରିକି ପଠାଇଦେଲେ କୋର୍ଟକୁ, ଏପର୍ଯ୍ୟନ୍ତ କୋର୍ଟରେ କେସ୍ ଚାଲିଛି ମାନେ ପଡ଼ିଛି। ପିଲା ଗୋପୀନାଥପୁର ସ୍କୁଲରେ ଆର୍ଟ ଇନ୍ସଟ୍ରକ୍ଟର ଅଛି, କୃଷ୍ଣଚନ୍ଦ୍ର ନାୟକ। 2001 ବୈଦିକ ରୀତି ଅନୁସାରେ ପ୍ରଥମ ବିବାହ କରିଥିଲେ ଆର୍ଟ ମାଷ୍ଟର। ପ୍ରାୟ 1 ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିବା ପରେ ବିଭିନ୍ନ ବାହାନା କରି ପ୍ରଥମ ସ୍ତ୍ରୀଙ୍କ ଠାରୁ ଦୂରେଇବାକୁ ଆରମ୍ଭ କଲେ। ଯେନେ ତେନେ ଉଭୟ 7-8 କାଟିବା ପରେ ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ି ଚାଲିଗଲେ କୃଷ୍ଣ। ଏହାପରେ ପ୍ରଥମ ସ୍ତ୍ରୀଙ୍କ ଅଗୋଚରେ ସାଇଲ ଗୋବିନ୍ଦପୁରର ଆଉ ଜଣେ ଯୁବତୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ନର୍ସ ଭାବେ କାମ କରୁଥିବା ଦ୍ୱିତୀୟ ସ୍ତ୍ରୀଙ୍କୁ ମଧ୍ୟ 3-4 ପରେ ବାହାନା କରି ତାଙ୍କଠାରୁ ଦୂରେଇ ଗଲେ କୃଷ୍ଣଚନ୍ଦ୍ର। ଉଭୟ ପରିବାରଠାରୁ କୃଷ୍ଣଚନ୍ଦ୍ର ଯୌତୁକ, ସୁନା, ଟଙ୍କା, ଗାଡ଼ି, ଆସବାବପତ୍ର ନେଇଥିଲା। କରୋନା କାଳରେ ଆଉ 2 ଝିଅଙ୍କୁ ବିବାହ କରିବାର ଜାଣିବାକୁ ପାଇଥିଲେ ପୂର୍ବତନ 2 ସ୍ତ୍ରୀ, ଯାହାଫଳରେ ଶେଷରେ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ଏହି 2 ଜଣ। ସେ 2001 ବାହାଘର କରିଥିଲେ, ତାପରେ 2008 ପର୍ଯ୍ୟନ୍ତ ତାଙ୍କର ଠିକ୍ ଥିଲା। ତାପରେ ମଝିରେ ତାଙ୍କର ମାନେ ଡିଷ୍ଟର୍ବାନ୍ସ ହେଲା, ତାକୁ ମାରିବାକୁ ଚେଷ୍ଟା କଲେ। ଏମିତି ଯୌତୁକ ମଝିରେ ମଝିରେ ମାଗନ୍ତି, ଏଇଟା ଦିଅ, ଲକ୍ଷେ ଦିଅ, 30,000 ଦିଅ, 20,000 ଦିଅ, ଏମିତି ମାଗନ୍ତି, ନାହିଁ ନ୍ୟାୟ ମିଳିଲାନି। ତାପରେ ଆମେ DCPକୁ ଲେଖିଲୁ, ଆମର DGଙ୍କୁ ଲେଖିଲୁ, ହୋମ୍ ସେକ୍ରେଟେରୀକୁ ଲେଖିଲୁ, କମିଶନକୁ ଲେଖିଲା ପରେ ସିଏ ସାଙ୍ଗେ ସାଙ୍ଗେ ମାନେ ତା 4 ପରେ ମୁଁ ରେଜିଷ୍ଟ୍ରି ଏଡ଼ି ପଠାଇଲା ପରେ 4 ପରେ ଡକେଇଲେ। ଏବେ ଆମେ ନ୍ୟାୟ ଚାହୁଁଛୁ, ତାକୁ ପୁରା ଦଣ୍ଡ ମିଳୁ ନା। ଆମ ଝିଅ ତ ଯାହା ନଷ୍ଟ ହୋଇଯାଇଛି, ଆଉ 4 ଝିଅ ନଷ୍ଟ ହେଲେଣି, ବର୍ତ୍ତମାନ ସିଏ ଏହିପରି ସିଏ କରିବ, କାହିଁକିନା ସିଏ ତାର କୃଷ୍ଣ କଲା ପୁରା, ସିଏ ମେକଅପ୍ ହେଇକି ତାର ଫଟୋ ଅଛି, ଦେଖନ୍ତୁ ଫଟୋ ଦେଖନ୍ତୁ। 4 ଜଣଙ୍କ ବିବାହ ହେଲେ କେହି ଏ ବିଷୟରେ ନ ଜାଣିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏକାଧିକ ବିବାହ କରିବା କଳା ଶିକ୍ଷକ କୃଷ୍ଣଚନ୍ଦ୍ରକୁ କେବଳ ଯେ ସଉକ ଥିଲା ତା ନୁହେଁ, ହାତଉଥିଲା ମୋଟା ଅଙ୍କର ଟଙ୍କା। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସମସ୍ତ ଛେବୁଲ ଡୁଙ୍ଗିଆ ରଖିବା, ଅଧିକ ଖବର ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ ନ୍ୟୁଜ। ନମସ୍କାର।